ଚାଲିଗଲ ଆଲୋକ ବର୍ତ୍ତିକା, ଚାଲିଗଲ ଆଲୋକ ବର୍ତ୍ତିକା। ବାପୁଜୀ, ତୁମେ ଥିଲ କେଉଁ ସୌରମଣ୍ଡଳର ବିଚ୍ଛିନ୍ନ ଜ୍ୟୋତିଷ୍କ? ତୁମେ ଥିଲ କେଉଁ ସୌରମଣ୍ଡଳର ବିଚ୍ଛିନ୍ନ ଜ୍ୟୋତିଷ୍କ? କରିଥିଲ ଧରାବତରଣ କରିବାକୁ ଭାରତର ତିମିର ବିଧ୍ୱଂସ, ଭାରତର ତିମିର ବିଧ୍ୱଂସ। ବିଞ୍ଚି ହୋଇଗଲା ତୁମ ଦିଗନ୍ତର ଆଲୋକ ରାଶି ସମଗ୍ର ଦେଶରେ। ଭୀରୁ କାପୁରୁଷ ଭାରତୀୟ ହେଲେ ଜାଗ୍ରତ ସ୍ୱଦେଶ ପ୍ରେମରେ, ସ୍ୱଦେଶ ପ୍ରେମରେ। ସହୁଥିଲେ ବ୍ରିଟିଶର ଅତ୍ୟାଚାର ନୀରବରେ, ସହୁଥିଲେ ବ୍ରିଟିଶର ଅତ୍ୟାଚାର ନୀରବରେ, ବୁଡ଼ି ରହି ଭାଗ୍ୟବାଦରେ। ତୁମରି ଉପସ୍ଥାନ ରଚିଦେଲା କର୍ମବାଦ ତାଙ୍କର ପ୍ରତି ଲୋମ ମୂଳରେ। ଆହେ ପୟଗମ୍ବର ଅୟସ୍କାନ୍ତ ସମ ଆକର୍ଷିଲା ସଭିଙ୍କୁ ତୁମ ଆଚରଣରେ। ଶାନ୍ତି, ପ୍ରୀତି, ମୈତ୍ରୀ, ସତ୍ୟ, ଅହିଂସା, ଶୃଙ୍ଖଳା ପରିସ୍ଫୁଟନ ତୁମ ଶବ୍ଦରେ। ଅବଧି ତବ ହୋଇଗଲା ଶେଷ ଭାରତ ଠାରୁ, ଡାକ ଦେଲା ସ୍ୱପରିଧି ନିଜଠାରେ, ଡାକ ଦେଲା ସ୍ୱପରିଧି ନିଜଠାରେ। 1948 ଜାନୁଆରୀ 30 ତାରିଖରେ ନେଲ ଶେଷ ନିଶ୍ୱାସ ଆତତାୟୀ ଗୁଳିରେ। ଛାଇଦେଲ ଅନ୍ଧକାର ଭାରତର ଭାଗ୍ୟାକାଶରେ, ଛାଇଦେଲ ଅନ୍ଧକାର ଭାରତର ଭାଗ୍ୟାକାଶରେ। କିଏ ବା ଆଉ ଭରିବ ସେ ସ୍ଥାନ, କିଏ ବା ଆଉ ଭରିବ ସେ ସ୍ଥାନ? କାନ୍ଦୁଅଛି ଭାରତ ମାତା, କାନ୍ଦୁଅଛି, କାନ୍ଦୁଅଛି, ଶୁଖି ନାହିଁ ଲୁହର ବନ୍ୟ ଅଦ୍ୟାପି। ତୁମର ପୁନର୍ବାର ଧରାବତରଣ ଚାହେଁ ନାହିଁ ମନ, ଲଭିବାକୁ ଜରା ବ୍ୟାଧି ମାନବ କଷଣ।